ଓಂ ନମଃ ଶିବାୟ। ତପସ୍ୱିନୀ ଆଷ୍ଟ୍ରୋଲୋଜିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ହେଲା ମାଙ୍ଗଳିକ ଦୋଷ। ବହୁତ ଲୋକ ଜାଣିଥିବେ ଯେ କି ମାଙ୍ଗଳିକ ଦୋଷ ଥିଲେ ବିବାହରେ ବିଳମ୍ବିତ ହୁଏ, ଲୋକମାନେ ବହୁତ ହଇରାଣ ହୁଅନ୍ତି। ଆଉ ଲୋକମାନେ ବି ବିବାହର ପ୍ରସ୍ତାବ ଆସୁଥିବ, ଭାଙ୍ଗୁଥିବ, ଆସୁଥିବ, ଭାଙ୍ଗୁଥିବ, କେତେ ଯେ ପଇସା ଖର୍ଚ୍ଚ କରନ୍ତି ତା କଳ୍ପନା ବାହାରେ। କାହିଁକି ନା ଯଦି ଝିଅ କିମ୍ବା ପୁଅର ଜନ୍ମକୁଣ୍ଡଳୀରେ ମଙ୍ଗଳର ଦୋଷ ଥାଏ, ତାହେଲେ ଏସବୁ ହୋଇଥାଏ। ସାଧାରଣତଃ ଜ୍ୟୋତିଷମାନେ କହନ୍ତି ଯେ ମଙ୍ଗଳ ଯଦି ଏଇ ଭାବରେ ରହିଥାଏ, ତାହେଲେ ମାଙ୍ଗଳିକ ଦୋଷ ହୋଇଥାଏ। କେଉଁ ଭାବରେ, ତାହେଲେ ଆସନ୍ତୁ ଜାଣିବା ଏଇ ଜନ୍ମକୁଣ୍ଡଳୀ ମାଧ୍ୟମରେ। ଯଦି ମଙ୍ଗଳ 1 ନମ୍ବର ଘରେ ଥାଏ, ତାହେଲେ ମାଙ୍ଗଳିକ ଦୋଷ ହୁଏ। 1, 2, 4, 7, 8, 12, ଏହି ଭାବରେ ଯଦି ମଙ୍ଗଳ ଥାଏ, ତାହେଲେ ମାଙ୍ଗଳିକ ଦୋଷ ବୋଲି ଜ୍ୟୋତିଷଶାସ୍ତ୍ର କୁହାଯାଉଛି। ତେଣୁକରି ଆପଣ ବ୍ୟସ୍ତ ହେବାର ନାହିଁ। ଯାହା ହେଲେ ବି ଉପରବାଲା ଯେମିତି ଯାହା ହେଲେ ବି ଠିକ୍ କରିବେ। କିନ୍ତୁ ମେନ୍ କଥା ହେଲା, ଆପଣ ଦେଖିବେ ଯେ ଏଠି ରାଜା ହେଉଛନ୍ତି ସୂର୍ଯ୍ୟ ଆଉ ମନ୍ତ୍ରୀ ହେଉଛନ୍ତି ମଙ୍ଗଳ। ଯଦି ରାଜା ପାଖରେ ମନ୍ତ୍ରୀ ରହିଲା, ତାହେଲେ ତାର ଆଦେଶ ପାଳନ କରିବ ମନ୍ତ୍ରୀ। ତେଣୁକରି ଏଥିରେ ବିଚଳିତ ହେବାର ନାହିଁ। ସାଧାରଣତଃ କୁହାଯାଏ ଯେ କି ମାଙ୍ଗଳିକ ଦୋଷ କି ଭାବରେ ପଣ୍ଡିତମାନେ ଧରନ୍ତି। ତେଣୁକରି ଆଜି ମୁଁ ସେଇ ବିଷୟରେ କିଛି କହିବାକୁ ଯାଉଛି। ମାଙ୍ଗଳିକ ଦୋଷର କୁପ୍ରଭାବ କେଉଁ ଭାବରେ ରହିଲେ, ମାଙ୍ଗଳିକ ଦୋଷର ଯେଉଁ ପ୍ରଭାବ ଅତି ଦୁଃଖଦାୟକ ହୁଏ। ହୁଏତ ଆପଣ ଦେଖିଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ସୃଷ୍ଟି ହୁଏ, ଡାଇଭର୍ସ ପର୍ଯ୍ୟନ୍ତ ବି କଥା ଯାଏ। କାହିଁକି ନା ଆପଣ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ଝିଅ କି ପୁଅକୁ ବିବାହ କରୁଛନ୍ତି, ତାର ନିଶ୍ଚିତ ଆପଣ ଜନ୍ମକୁଣ୍ଡଳୀ କୌଣସି ଭଲ ଜ୍ୟୋତିଷକୁ ଦେଖେଇକିରି ତାର ପ୍ରତିକାର କରନ୍ତୁ, ନହେଲେ ସାରା ଜୀବନ ପାଇଁକି ସେମାନେ ଦୁଃଖରେ ରହିବେ। ଯଦି ମାଙ୍ଗଳିକ କନ୍ୟା ସହିତ ମାଙ୍ଗଳିକ ପୁରୁଷର ବିବାହ ହୁଏ, ତାହେଲେ ସୁଖପ୍ରଦ ହୁଏ। ମାଙ୍ଗଳିକ ଦୋଷର କୁପ୍ରଭାବ: ଲଗ୍ନରେ ଥିଲେ, ମଙ୍ଗଳ ଥିଲେ, ଲଗ୍ନର ଦୃଷ୍ଟି ଦେଉଥିଲେ ସ୍ୱାସ୍ଥ୍ୟ ହାନି ହୁଏ। ଚତୁର୍ଥ ଭାବରେ ଥିଲେ ମଙ୍ଗଳ କ'ଣ ହୁଏ ନା ଉପଭୋଗ୍ୟ ବସ୍ତୁର ଅଳ୍ପତା ଅନୁଭବ ହୁଏ। ସପ୍ତମ ଭାବରେ ଯଦି ମଙ୍ଗଳ ଥାଏ ବା ଦୃଷ୍ଟି ପଡ଼ିଲେ ପାରିବାରିକରେ ଅଶାନ୍ତି ହୁଏ। ଅଷ୍ଟମ ଭାବରେ ଯଦି ମଙ୍ଗଳ ଥାଏ କିମ୍ବା ଦୃଷ୍ଟି ପଡ଼ିଥାଏ, ଜୀବନରେ ବାଧାବିଘ୍ନ ବିପନ୍ନ ବିଶେଷ କରି ଆସେ। ଯଦି ଦ୍ୱାଦଶ ଭାବରେ ମଙ୍ଗଳ ଥିଲେ ବା ଦୃଷ୍ଟି ପଡ଼ୁଥିଲେ, ମନରେ ଚିନ୍ତା, ଅନେକ ଦୁଃଖ ଭୋଗିବାକୁ ପଡ଼ିଥାଏ। ତେଣୁକରି ଏଇସବୁ କାରଣ ନେଇକରି ସାରା ଜୀବନ ଦୁଃଖରେ କାହିଁକି ରହିବେ? ସେଥିପାଇଁ କି ଆପଣ ବି ନିଜେ ଯଦି ଜାତକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଝିଅ କିମ୍ବା ପୁଅର ମଙ୍ଗଳ କେଉଁ ସ୍ଥାନରେ ଅଛି। ସାଧାରଣତଃ ମଙ୍ଗଳ ଯଦି ଶୁଭ ଜାଗାରେ ଥିବ, ତେଣୁକରି ବେଶୀ କିଛି ଚିନ୍ତା କରିବାର ନାହିଁ। ତା ପାଇଁ କିଛି ପ୍ରତିକାର ମୁଁ ଶେଷରେ ଆପଣଙ୍କୁ ବତେଇବି। ଦେଖନ୍ତୁ, ମାଙ୍ଗଳିକ ଦୋଷ ହୁଏନି କେଉଁଠି? ମେଷ ଲଗ୍ନରେ ଯଦି ମଙ୍ଗଳ ଥାଏ, ମେଷ ଲଗ୍ନରେ ଯଦି ମଙ୍ଗଳ ଥାଏ, ତାହେଲେ ମାଙ୍ଗଳିକ ଦୋଷ ହୁଏନି। 1, 4, 7, 12, ବର କନ୍ୟାର ଜାତକ ମିଳନ ବେଳେ ଯଦି ଜନ୍ମକୁଣ୍ଡଳୀରେ ଶନି ଥିଲେ, 1 ନମ୍ବର, 4 ନମ୍ବର, 7 ନମ୍ବର ଓ 12 ନମ୍ବରରେ ଶନି ଥିଲେ, ଆକ୍ଚୁଆଲି ମାଙ୍ଗଳିକ ଦୋଷ ହୁଏନି। ତୃତୀୟ କଥା ହେଲା, ମେଷ ରାଶି କିମ୍ବା ଲଗ୍ନରେ, ମେଷ ରାଶି କିମ୍ବା ଲଗ୍ନରେ ଯଦି ମଙ୍ଗଳ ଥିଲେ, ତାହେଲେ ମାଙ୍ଗଳିକ ଦୋଷ ବି ହୁଏନି। ଚତୁର୍ଥ ଭାବ ବିଛା ରାଶି, ବିଛା ରାଶିରେ ମଙ୍ଗଳ ଥିଲେ ମାଙ୍ଗଳିକ ଦୋଷ ହୁଏନି। ପଞ୍ଚମ ଭାବ, ପଞ୍ଚମ ମକର ରାଶି ସପ୍ତମ ଭାବରେ ହୋଇଥିଲେ, ମଙ୍ଗଳ ଥିଲେ ବି ମାଙ୍ଗଳିକ ଦୋଷ ହୁଏନି। କର୍କଟର ଅଷ୍ଟମ ଭାବ, କର୍କଟର ଅଷ୍ଟମ ଭାବ ଯଦି ମଙ୍ଗଳ ଥାଏ, ତାହେଲେ ବି ମାଙ୍ଗଳିକ ଦୋଷ ହୁଏନି। ଧନୁ ରାଶିରେ, ଧନୁ ରାଶିରେ ଯଦି 1200 ଭାବରେ ମଙ୍ଗଳ ଥାନ୍ତି, ତାହେଲେ ମାଙ୍ଗଳିକ ଦୋଷ ନଷ୍ଟ ହୋଇଥାଏ। ତେଣୁକରି ଆସନ୍ତୁ ଦେଖିବା ମଙ୍ଗଳର କିପରି ଦୃଷ୍ଟି ରହୁଛି। ଦେଖନ୍ତୁ, ମଙ୍ଗଳ ଯଦି 1 ନମ୍ବର ରହେ, ତାହେଲେ ତା ସପ୍ତମ ଦୃଷ୍ଟିରେ ସେ ବିବାହର ସ୍ଥାନକୁ ଦେଖିବ। 1, 2, 3, 4, 5, 6, 7, ସପ୍ତମ ଦୃଷ୍ଟିରେ ବିବାହର ସ୍ଥାନକୁ ଦେଖିବ। ସେହିଭଳି ପରିବାରରେ ଅଶାନ୍ତି ଯଦି ହୁଏ, ମଙ୍ଗଳ ଯଦି ଲଗ୍ନରେ ଅଛି, 1, 2, 3, 4, ଚତୁର୍ଥ ସ୍ଥାନ, ଯାହାକି ମାତୃକାରକ ଗ୍ରହ ବା ନିଜର ପରିବାର, ତାକୁ ବୁଝାଯାଏ ଚତୁର୍ଥ ସ୍ଥାନରୁ, ସେ ଜାଗାରେ ବି ବିଶୃଙ୍ଖଳା ହେବ। ସେହିଭଳି ମଙ୍ଗଳର ବି ଅଷ୍ଟମ ଦୃଷ୍ଟି ବି ରହେ। ଅଷ୍ଟମ ଦୃଷ୍ଟି ଦେଖନ୍ତୁ, 1, 2, 3, 4, 5, 6, 7, 8, ଅଷ୍ଟମ ଭାବର ବି ଦୃଷ୍ଟି ରହେ। ଏହି ଭାବରେ ଆପଣ ଯଦି ମଙ୍ଗଳକୁ ଦେଖିଦିଅନ୍ତି, ତାହେଲେ ଯଦି କିଛି କୁପ୍ରଭାବ ପକାଉଥାଏ ଆପଣଙ୍କ ପିଲାଙ୍କ ପାଇଁ କିମ୍ବା ପୁଅ ପାଇଁ, ଝିଅ ପାଇଁ, ଯଦି ଲାଇଫରେ କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ପ୍ରତିକାର କରିପାରିବେ। ଆହୁରି ଗୋଟେ କଥା ମନେ ରଖନ୍ତୁ, ଯଦି ବୃହସ୍ପତିର ଦୃଷ୍ଟି ଥାଏ କିମ୍ବା ବୃହସ୍ପତି ଯଦି ତାକୁ ଦେଖୁଥାଏ, ତାହେଲେ ବି ମଙ୍ଗଳ ଦୋଷ ଲାଗେନି। ବୃହସ୍ପତିର ତିନୋଟି ଦୃଷ୍ଟି ଅଛି। ଗୋଟେ ହେଲା ପଞ୍ଚମ ଦୃଷ୍ଟି, ଗୋଟେ ହେଲା ସପ୍ତମ ଦୃଷ୍ଟି, ଗୋଟେ ହେଲା ନବମ ଦୃଷ୍ଟି। ଯଦି ଏଇ ଭାବରେ ମଙ୍ଗଳକୁ ଦେଖୁଥାଏ ବୃହସ୍ପତି, ତାହେଲେ ମାଙ୍ଗଳିକ ଦୋଷ ହୁଏନି। ତେଣୁକରି କେବେ ବି ବିଚଳିତ ହୁଅନ୍ତୁନି ଯେ କି ବିବାହର ହେଉନି କି କିଛି ପ୍ରୋବ୍ଲେମ୍ ହେଉଛି। ତାହେଲେ ଭଲ ଜ୍ୟୋତିଷକୁ ଦେଖାନ୍ତୁ ଆଉ ଆର ପ୍ରତିକାର କରନ୍ତୁ। ଦେଖନ୍ତୁ, ସୂର୍ଯ୍ୟ କିମ୍ବା ବୃହସ୍ପତିର ଦୃଷ୍ଟି ବା ଜ୍ୟୋତି ସାଥିରେ ଥାଏ, ତେବେ ମାଙ୍ଗଳିକ ଦୋଷ ଧରାଯାଏ ନାହିଁ। ସୂର୍ଯ୍ୟ ଯଦି କିମ୍ବା ବୃହସ୍ପତିର ଜ୍ୟୋତି ଯଦି ସାଥିରେ ଥାଏ, ତାହେଲେ ମାଙ୍ଗଳିକ ଦୋଷ ଧରାଯାଏ ନାହିଁ। ଆପଣ ସାଧାରଣତଃ ଦେଖୁଥିବେ, ଆଜିକାଲି ବିବାହର ପରେ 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 ଦେଖନ୍ତୁ ଆପଣ ଯେ କି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଡିଷ୍ଟାନ୍ସ ହେଉଛି। ସେଥିପାଇଁ କୌଣସି ଭଲ ଆଷ୍ଟ୍ରୋଲୋଜିକି ଦେଖେଇକିରି ଆପଣ ଆ ପାଇଁ ପ୍ରତିକାର କରନ୍ତୁ। ସାଧାରଣତଃ ମନେ ରଖନ୍ତୁ, ଯଦି ମାଙ୍ଗଳିକ ଦୋଷ ହୋଇଥାଏ ପୁଅ ପାଇଁକି, ତାହେଲେ ବିଶେଷ କରି ଆପଣ ହନୁମାନଙ୍କ ଭକ୍ତି ଟିକେ କରନ୍ତୁ। ଝିଅର ଯଦି ହେଇଥାଏ, ତାହେଲେ କୌଣସି ମଙ୍ଗଳବାର ଦିନ କୌଣସି ଦୁଧୁଆଳିଆ ଗାଈକି କଦଳୀ ଗୁଡ଼ ଖୁଆଇ ଦିଅନ୍ତୁ। ଆ ପାଇଁ ବି କିଛି ଉପକାର ହେବ। ଯଦି ଆପଣ ଚାହୁଁଛନ୍ତି କିଛି ଅଧିକ କ୍ଷତି କରାଉଛି, ଯାହାକି ଝିଅ ଚିଡ଼ଚିଡ଼ା ରହୁଛି କିମ୍ବା ମାନସିକ ପ୍ରେସର ରହୁଛି, ଗୁମ୍ ହେଇକି ରହୁଛି, ପ୍ରତ୍ୟେକ କଥାରେ ଯୁକ୍ତି କରୁଛି, ତାହେଲେ ଆପଣ ଦେଖିପାରିବେ ତାର ମଙ୍ଗଳ କେଉଁ ପରିସ୍ଥିତିରେ ଅଛି। ମଙ୍ଗଳକୁ ସାଧାରଣତଃ କୁହାଯାଏ ଲାଇଫ୍ ପାର୍ଟନର, ମାନେ ଲଭର। ତେଣୁକରି ଯେମିତି ଶୁକ୍ରକୁ ଦେଖାଯାଏ ପୁରୁଷମାନଙ୍କ ପାଇଁ, ତେଣୁକରି ବୃହସ୍ପତିକି ବି ମଧ୍ୟ ଦେଖାଯାଏ ସ୍ତ୍ରୀ ଲୋକଙ୍କ ପାଇଁ କିମ୍ବା ଝିଅ ପାଇଁକି ତା ସ୍ୱାମୀ ହିସାବରେ। ଯଦି ମଙ୍ଗଳର କିଛି କୁପ୍ରଭାବ ପଡ଼ୁଛି ଆପଣଙ୍କ ଝିଅ କିମ୍ବା ପୁଅ ଲାଇଫରେ, ତେଣୁକରି ତାହାର ପ୍ରତିକାର ନିହାତି କରନ୍ତୁ। ଏତିକି ମୋର ଅନୁରୋଧ। ଯଦି ମୋର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ମଧ୍ୟ ଆପଣଙ୍କୁ କିଛି ନୂଆ ନୂଆ ଭିଡ଼ିଓ ପଠାଇବି। ଏତିକି କହିଛି। ଓଁ ନମଃ ଶିବାୟ।